ଆଗାମୀ ଦିନରେ ଚାଷୀମାନଙ୍କ ପାଇଁ କାଳ ହେବ ନୀଳଗିରି ଚାଷ। ନବରଙ୍ଗପୁର ଜିଲ୍ଲା ଦାବୁଗା ଅଞ୍ଚଳରେ ଦିନକୁ ଦିନ ଚାଷୀମାନଙ୍କ ନୀଳଗିରି ଚାଷ ପ୍ରତି ଆଗ୍ରହ ବଢ଼ୁଛି, କିନ୍ତୁ ଆଗାମୀ ଦିନରେ ଜଳସ୍ତର କମିଯାଇଥିବାରୁ ଏହା ନୀଳଗିରି ଚାଷର ହ୍ରାସର ମୂଳ କାରଣ ହେବ। ଯେଉଁ ସ୍ଥାନମାନଙ୍କରେ ନୀଳଗିରି ଚାଷ କରାହେଉଛି ସେଠାରେ ଜଳସ୍ତର କମିବାକୁ ଲାଗିଲାଣି। ନୀଳଗିରି ଚାଷ ଯୋଗୁଁ ଅଧିକାଂଶ ଜମି ଏବଂ ପଡ଼ିଆ ପଡ଼ୁଛି, କାରଣ ଯେଉଁ ସ୍ଥାନଗୁଡ଼ିକରେ ନୀଳଗିରି ଚାଷ ହେଉଛି ସେଠାରେ ବା ଆଖପାଖ ସ୍ଥାନରେ 30-40 ଫୁଟ ଖୋଳିଲେ ମଧ୍ୟ ସେଠାରୁ ଜଳ ବାହାରୁନି। 2 ବର୍ଷ ପୂର୍ବେ ଏହି ଅଞ୍ଚଳରେ ଛୋଟ ଛୋଟ ନଳ କିମ୍ବା ଝରଣା ଦେଖିବାକୁ ମିଳିଥିଲା, ବର୍ତ୍ତମାନ ସେସବୁ ଆଉ ଦେଖାଯାଉନାହିଁ। ପାଣିର ସମସ୍ୟା ଯୋଗୁଁ ଆଗ ଭଳି ଖରାଦିନେ ମଧ୍ୟ ଆଉ ପନିପରିବା ଚାଷ ହେଉନାହିଁ। ସରକାରୀ ସର୍ଭେରୁ ଜଣାଉଛି ଗୋଟିଏ ନୀଳଗିରି ଗଛ ପ୍ରତିଦିନ ମାଟି ତଳୁ 150-200 ଲିଟର ପର୍ଯ୍ୟନ୍ତ ଜଳ ଶୋଷୁଛି, ସେଥିପାଇଁ ଆଜିକାଲି 200-300 ଫୁଟ ଖୋଳିଲେ ମଧ୍ୟ ନଳକୂପରୁ ପାଣି ବାହାରୁନାହିଁ। ତେବେ ଜଳ ସଙ୍କଟରୁ ମୁକ୍ତି ପାଇବାକୁ ହେଲେ ନୀଳଗିରି ଚାଷରୁ ନିବୃତ୍ତ ରହିବାକୁ ପଡ଼ିବ ବୋଲି ଆଲୋଚନା କରିଛନ୍ତି ଲୋକେ। ନବରଙ୍ଗପୁରରୁ ମିହିର ସଂଘ ପାତ୍ର ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।